ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଯେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ, ନିହାତି ଆପଣମାନେ ଭିଡ଼ିଓଟିକୁ ଦେଖିବେ ଏବଂ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ସଚେତନ କରିବାକୁ ଯାଉଛି ସରକାର, ସରକାରଙ୍କୁ ମଧ୍ୟ ପ୍ରଶାସନକୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଆଜିକାଲି ଦେଖିଥିବେ, ଫୁଟପାଥରେ ଯେଉଁ ଦୋକାନୀ ଭାଇମାନେ କିଛି ଖାଦ୍ୟ ବିକ୍ରି କରୁଛନ୍ତି, ସକାଳର ଯେଉଁ ଜଳଖିଆ ଖାଇବା ପାଇଁ ଲୋକମାନେ ଯାଉଛନ୍ତି, ସେଥିରେ ସାମିଲ କରୁଛନ୍ତି ପୁରୀ, ଆଳୁଦମ କି ଇଟିଲି, ତେଲ ଭାଜି, ଏସବୁ ଜିନିଷ ଆପଣମାନେ ଯେଉଁ ଖାଉଛନ୍ତି, ସେ କେତେ ଦୂର ସେମାନେ ପରିଷ୍କାର ପରିଚ୍ଛନ୍ନ କରି ଦେଉଛନ୍ତି? ସେ ଖାଦ୍ୟ ଅପମିଶ୍ରଣ କି ଠିକ୍ ଠିକ୍ ତ ନଥିବ ମୁଁ ଭାବୁଛି, କାହିଁକିନା ମୁଁ ଯାହା ଦେଖୁଛି, ସମାଜସେବୀ ହିସାବରେ ବୁଲିକି ଦେଖୁଛି, ଏସବୁଗୁଡ଼ାକ ମାନେ ଖାଦ୍ୟରେ କିଛି କଲର୍ ମିଶା ଯାଇକି ଦିଆଯାଉଛି ଖାଦ୍ୟ, ତାକୁ ଆଟ୍ରାକ୍ସନ୍ କରିବା ପାଇଁ। ଫାଷ୍ଟ ଫୁଡ଼୍ ଲୋକ ବେଶୀ ସେଇଠି ଖାଉଛନ୍ତି। ତେଣୁ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିବା ଦରକାର। ଏ ଭିଡ଼ିଓ ମାଧ୍ୟମରେ ମୁଁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ତଥା ସଚିବଙ୍କୁ ଅନୁରୋଧ କରୁଛି, ତାଙ୍କର ଯେଉଁ ଅଫିସରମାନେ ସବୁ ଅଛନ୍ତି, ଫୁଡ଼ ଇନ୍ସପେକ୍ଟର ହେଉ କି ଅନ୍ୟାନ୍ୟ ଅଫିସରମାନେ ହେଉ, ତାଙ୍କୁ ସପ୍ତାହର ଥରଟିଏ କି ଦୁଇଥର ତାଙ୍କୁ ଭିଜିଟ୍ କରିବା ପାଇଁ ପଠାନ୍ତୁ। ଅପମିଶ୍ରଣ ଖାଦ୍ୟ ଚାରିଆଡ଼େ ବର୍ତ୍ତମାନ ଦିଆଯାଉଛି। ଏହାଦ୍ୱାରା କ'ଣ ହେଉଛି? ଲୋକମାନେ ଖାଇ ଅସୁସ୍ଥ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ କ'ଣ, ଲୋକମାନଙ୍କର ସ୍ୱାସ୍ଥ୍ୟ କ'ଣ ଜଗିବ? ଏକରେ ତ ଅପମିଶ୍ରଣ ପନିପରିବା, ଅପମିଶ୍ରଣ ସବୁ ମିଲାବଟ ହେଉଛି, ତା ତ ଯାହା ସିଏ ହେଉଛି ହେଉଛି, ପୁଣି ଦ୍ୱିତୀୟତଃ ହେଉଛି ଅପମିଶ୍ରଣ ତେଲ, ଅପରିଷ୍କାର ଖାଦ୍ୟ ଖାଇ ବହୁତ ଲୋକ ଅସୁସ୍ଥ ହେଉଛନ୍ତି। ତେଣୁ ଏଥିପାଇଁ ସରକାର ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୋର ବି ଅନୁରୋଧ, ସଚେତନ ହୁଅନ୍ତୁ, ନିଜେ ନିଜେ ସଚେତନ ରୁହନ୍ତୁ ଏବଂ ଯେଉଁମାନେ ବି ଅପମିଶ୍ରଣ ଖାଦ୍ୟ ସବୁ ଦେଉଛନ୍ତି, ଆପଣମାନେ ଦେଖନ୍ତୁ, ନିଜେ ନିଜେ ତାଙ୍କୁ ପ୍ରତିବାଦ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଓଡ଼ିଶାର ମଙ୍ଗଳ ହେବ। ଜୟ ଜଗନ୍ନାଥ।